ମହାଲିଂ କଲେଜକୁ ଯାଉଥିଲେ ମନ୍ତ୍ରୀ ଓ ନେତା। କଲେଜ ବନ୍ଦ ସମୟରେ ବି ସେଠାରେ କ'ଣ ଥିଲା କାମ? ମମିତା ମାମଲାରେ କାହିଁକି ଦିବ୍ୟଶଙ୍କର ମିଶ୍ର ହୋଇନାହାନ୍ତି ତଦନ୍ତ ପରିସରଭୁକ୍ତ? ଗୃହମନ୍ତ୍ରୀ ନିଜ ପଦରେ ରହି କେମିତି ହୋଇଛି ନିରପେକ୍ଷ ତଦନ୍ତ? ରାଜ୍ୟ ପୋଲିସ ଓ ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ଜାତୀୟ ମହିଳା କମିଶନ। ସିବିଆଇ ତଦନ୍ତ ପାଇଁ ଦେଲେ ପରାମର୍ଶ। ପ୍ରାୟୋଜିତ ବକ୍ତବ୍ୟ ରଖି କାହା ସୁରକ୍ଷାରେ ରାଜ୍ୟ ମହିଳା କମିଶନ? ସନ୍ସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହର ହତ୍ୟାକାଣ୍ଡକୁ 4 ମାସ ବିତିଲାଣି, ହେଲେ ଏବେ ବି ଅନେକ ପ୍ରଶ୍ନ। ଚାର୍ଜସିଟ୍ ଫାଇଲ ହୋଇଛି, ହେଲେ ପୋଲିସର ଭୂମିକା ସନ୍ଦେହ ଘେରରେ। ଡିଜିପିଙ୍କୁ ଭେଟି ରାଜ୍ୟରେ ମହିଳା ସୁରକ୍ଷା ସହ ମମିତା ପ୍ରସଙ୍ଗ ଉଠାଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜାତୀୟ ମହିଳା କମିଶନ ରେଖା ଶର୍ମା। ଜାତୀୟ ମହିଳା କମିଶନ ମମିତା ତଦନ୍ତ ନେଇ ଡିଜିପିଙ୍କ ସାମ୍ନାରେ ଉଠାଇଛନ୍ତି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କାହିଁକି ଶାସକ ଦଳର ମାଳମାଳ ନେତା ଯାଉଥିଲେ ମହାଲିଂ କଲେଜ? ସେଠାରେ ସେମାନଙ୍କର କ'ଣ କ'ଣ କାମ ଥିଲା? ପ୍ରଶ୍ନ ନମ୍ବର 2, କାହିଁକି ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରକୁ ନେଲା ନାହିଁ ପୋଲିସ? ପ୍ରଶ୍ନ ନମ୍ବର 3, ପୋଲିସ ବିଭାଗର ବସ୍ ହେଉଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ନାଁରେ ଅଭିଯୋଗ, ପୋଲିସ କିଭଳି କଲା ନିରପେକ୍ଷ ତଦନ୍ତ? ପ୍ରଶ୍ନ ନମ୍ବର 4, କାହିଁକି ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁନାହାନ୍ତି ରାଜ୍ୟ ସରକାର? ପ୍ରଶ୍ନ ନମ୍ବର 5, ନିରପେକ୍ଷ ତଦନ୍ତରେ କିଏ ହୋଇଛି ବାଧକ? ମମିତା ମେହର ହତ୍ୟା ଘଟଣାରେ ଡିଜିଙ୍କ କାର୍ଯ୍ୟାଳୟରେ କୌଣସି ସୂଚନା ନାହିଁ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। चार्जशीट को भी उसमें भी पॉइंट्स बदले जा सकते हैं या इंक्लूड किए जा सकते हैं। उसी पे मैंने कहा कि अगर आपने इंटेरोगेशन में कुछ कमी छोड़ी है या किसी को नहीं बुलाया तो आप बुलाइए, दोबारा इंटेरोगेट करिए और वो पॉइंट्स आप दोबारा इंक्लूड करिए चार्जशीट में। इसको रीलुक की ज़रूरत है। जब उनका नाम आया है और वो होम मिनिस्टर हैं तो पुलिस किस तरह से काम करेगी? कोई थर्ड पार्टी की ज़रूरत है तो थर्ड पार्टी किसी और स्टेट से तो नहीं आएगा, तो सेंटर की एजेंसी ही चेक करेगी। इसलिए मैं चाहती हूँ कि सीबीआई जांच करे ताकि एक फ्री एंड फेयर इन्वेस्टिगेशन हो सके। सेपटे शासक दल मुखपात्र साजिब बयान रखिछंती राज्य महिला कमिशन अध्यक्षा मीनती बेहरा। ଓଡ଼ିଶାରେ କ୍ଷେତ୍ରରେ ମହିଳାମାନେ ବେଶ ସୁରକ୍ଷିତ ଅଛନ୍ତି। ତେଣୁ ଆଚ୍ଛା ଦେଖନ୍ତୁ, ମମିତା ମେହର ପ୍ରସଙ୍ଗରେ ଅଲରେଡ଼ି ଚାର୍ଜସିଟ୍ ସରିଛି, କିନ୍ତୁ ସବଜେକ୍ଟ ମ୍ୟାଟର ଅଛି, ଅଲରେଡ଼ି ଚାର୍ଜସିଟ୍ ସରିଛି। ଏସ୍ପି ମଧ୍ୟ ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଆମେ ସାଟିସ୍ଫାଏ ଅଛୁ। ଏବେ ବଡ଼ ପ୍ରଶ୍ନ, ମମିତାଙ୍କୁ ନ୍ୟାୟ ନା ଇଏ ପ୍ରାୟୋଜିତ ବକ୍ତବ୍ୟ? ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କାହିଁକି ସିବିଆଇ ତଦନ୍ତକୁ ବିରୋଧ କରୁଛନ୍ତି? କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି? ରାଜ୍ୟରେ ମହିଳାଙ୍କ କ୍ଷେତ୍ରରେ ବଢ଼ୁଥିବା ହିଂସାରେ ଓଡ଼ିଶା ଦେଶରେ ଦ୍ୱିତୀୟ। ମହିଳାଙ୍କୁ ମାଡ଼ରେ ଦେଶରେ 1 ନମ୍ବର, କିନ୍ତୁ ଦଣ୍ଡବିଧାନ ହାର ମାତ୍ର 9.2%। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ପାଖରେ ଏ ତଥ୍ୟ ଅଛି ନା ନାହିଁ? କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।